ରାମଙ୍କର ମୁଣ୍ଡ ଉପରେ ପତ୍ରଟା ଥୋଇଲେ ପ୍ରଭୁ ଗ୍ରହଣୀୟ ହଉ ବାବା ହେ ଜ୍ଞାନୀ ଜନ ଆମେ ସେଇ ମାର୍ଗକୁ ଆସିବା ଏଇ ବାସରାତି କଥାରେ କହିଲନି ଝିଅ ବୁଲିଲା ଆଜ୍ଞା କୋଉଠି ବୁଲୁଛି କୋଉଠି ବୁଲିଲା କହିଲା ଜଳ ତଳ ତୀର୍ଥରେ କରି ଭ୍ରମଣ ଯୋଉଠି ମନ୍ଦିର ଦେଖେ ପ୍ରଣିପାତ କରେ ମା ବାପା ନମସ୍କାର ଜଳ ତୀର୍ଥ ସ୍ଥଳ ତୀର୍ଥ ତାପର ଜଙ୍ଗମ ତୀର୍ଥ ଅମୂଲ୍ୟ ବାପା ଭୁଲ ନାହିଁ ଗୋଟେ କଥା ପଚାରିବି ପୋତା ନୁହଁ ଏତେ ପୋତା ନମ୍ର ବସି ଅଛି ଭେଣ୍ଡି ହେଲାଣି ଅମୂଲ୍ୟ ରେ ବାପା ମା ମାନଙ୍କ ଘରକୁ ଯିବେନି ନାଇଁ ନା ଘରକୁ କେହି ଯିବେନି ଗଲେ ଗଲେ ପଇସା ଦେଇକି ଯିବେ ନାଇଁ ପଇସା ଦରକାର ନାହିଁ ମୋ ମା ମାନେ ମୁଣ୍ଡିଆ ମାରୁନାହାନ୍ତି ହଉ ହଉ ମା ମୁଣ୍ଡିଆ ମାରୁଛି ହଁ ମୁଁ ତମ ପୁଅ ମୋର କ୍ଷତି ହବ ତମ ମାନେ ପଳେଇଲେ ସତରେ କାହା ଡାକିଲେ ଅମୂଲି ବାପା ତୁ ତୀର୍ଥ ଯାଇଛୁ ହଁ ତୀର୍ଥ ଯାଇଛି ଆଜ୍ଞା ଗଙ୍ଗେଶ୍ୱର ଯମୁନେଶ୍ୱର ନର୍ମଦା ସିନ୍ଧୁ କାହାରି ପୁଣ୍ୟ ତୀର୍ଥ ହୁଅନ୍ତୁ ଶ୍ଳୋକ ଜାଣିଲ ମୁଁ ଶ୍ଳୋକ ଜାଣିନି କିଏ କହିବ ଆଚ୍ଛା କୋଉ ତୀର୍ଥକୁ ପୁରୀ ଯାଇଛୁ ପୁରୀ ଯାଇଛି ଆଜ୍ଞା ପ୍ରଭୁ ଦର୍ଶନ କରିବାକୁ ଆଉ ପୁରୀ କଣ ଭଲରେ ଯାଇଥିଲୁ ନା ମନ୍ଦିର ତୁ ଖାଲି ମୋ ଧରିବା କହୁଥିଲେ ସେଇଟା ଗୋଟେ ବାଇ ମିଷ୍ଟେକ୍ ହେଇଯାଇଥିଲା ଆଉ ଭାଇ ବୋଉକୁ ବାଡ଼େଇ ଦେଲୁ ସିଏ ବି ମତେ ଛାଡ଼ିନି କଣ ତାର ପହଁରାକୁ ମୋର ପୀଡା ମୁଁ ସେଇ କଥାଟା ଶୁଣିଥିଲି ଆଚ୍ଛା ତୀର୍ଥ ଆମେ ସବୁବେଳେ ମା ଯାଉଛି ତୀର୍ଥ କୋଉଦିନ ଆମ ଘରକୁ ଆସେ ନା ତୀର୍ଥ କାହିଁକି ଆମ ଘରକୁ କେମିତି ଆସିବ ମହାପାତ୍ର ବାବୁ ପାଲା ଶୁଣୁତା ପାଲା ଶୁଣୁତା ପାଲା ଶୁଣୁତା ଆଜ୍ଞା ଧଣ୍ଡ ଶହେ ବର୍ଷ ବଞ୍ଚିଲେ କାମୁଡ଼ିଲେ ଖାଲି ମାଉସ ଉଠିବ ଆପଣଙ୍କର କିଛି ଡର ହବ ନାଇଁ ନାଇଁ ଇଏ ଶହେ ବର୍ଷ ଛାଡ଼ି ଆଉ ଦେଢ଼ଶହ ବର୍ଷ ପାଲା ଗାଇଲେ ସେ ଏମିତି ସଂକୃତ ପଣ୍ଡିତ ହେଇ ତେବେ ପାଲାବାଲା ହେଇପାରିବେନି ନିରଞ୍ଜନଙ୍କର ଦ୍ୱିତୀୟ ଶ୍ରେଣୀ ପାଠ ପଢିଥିଲେ ବାବା କିନ୍ତୁ ପାଲାରେ ସିଏ ହେଉଛନ୍ତି ପଣ୍ଡିତ ବାବା ବାବା ମାର୍କଣ୍ଡ ବାହିନୀପତି ଷଷ୍ଠ ଶ୍ରେଣୀ ଯାକେ ପାଠ ପଢିଥିଲେ ପାଲାର ଲାଇବ୍ରେରୀ ଗାୟକ ବିଶାରଦ ବାବା ଇଏ ସ୍କୁଲରେ ଘଣ୍ଟ ବାଡ଼େଇବା ପଣ୍ଡିତ ଆପଣ ମାନଙ୍କୁ କହୁନି ସିଏ କଣ କରୁଛନ୍ତି ଆମେ କଣ ଦେଖିଛେ ନହେଲେ ଏମିତିଆ ସଂସ୍କୃତ ବାହାରନ୍ତା ବିଦବ ଦେ ପାଲା ଯଦି ମୁଁ ଆଉ ଯୋଉ ଦୁଇ ତିନି ଦିନ ରହି ତମକୁ ହାଣି ହାଣି ତମକୁ ଛେଦନ କରିଦେବି ଆଜ୍ଞା ମୋର ଜଣେ ଜେଜ ଥିଲେ ଆମେ ଓଡ଼ିଆ ଲୋକ ମା ଯାହାର ଆଖି ନାହିଁ ତାକୁ କଣା ଡାକେ କଣା କଣା ଯାହାର ଟିକେ ଗୋଡ଼ ବଙ୍କା ତାକୁ ଛୋଟା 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 ମୋ ଜେଜୁକୁ ଶୁଭେନି ତାକୁ ସମେତେ କାଲ ଡାକନ୍ତି ଆପଣଙ୍କ ପଇସାରେ ମୋ କଥା କହୁଛି ତୀର୍ଥ କଥା ଆଜ୍ଞା ଆଜ୍ଞା ମୋ କକେଇ ରେଭେନ୍ସା କଲେଜରେ ପାଠ ପଢନ୍ତି ସାଇକେଲରେ ଆସିବେ ଟଙ୍କାଟା ଆଣିବେ ଆଚ୍ଛା ବୁଢା ସବୁଦିନେ ଦିଏ ମୋ ଜେଜ ଦିନେ ପଚାରିଲେ କହିଲେ ଆରେ ନୀର ନୀର ତୁ କୋଉଠିକି ଯାଉଛୁ ନା ବାପା ମୁଁ କଲେଜକୁ ଯାଉଛି ନା କେତେ ଦିନ ହବ ତ ଗଲୁଣି ଟଙ୍କାଟା ନେଖା ନଉଛୁ କଲେଜକୁ ଦିନେ ଆମ ଘରକୁ ଡାକୁନି ହେ ବୁଢା ମୁଣ୍ଡ ଖରାପ ହେଇଗଲାଣି ଆଉ ଆଜ୍ଞା ହଁ କଲା ତୁ ସବୁଦିନେ କଲେଜକୁ ଯାଉଛୁ କଲେଜକୁ ଆମ ଘରକୁ ଡାକୁନୁ ଆଜ୍ଞା ଆପଣ ମାନେ ବିଚାର କଲେ ଆମେ ସବୁବେଳେ ତୀର୍ଥ ଯାଉଛେ ଆଜ୍ଞା ତୀର୍ଥ ଆମ ଘରକୁ ଆସେ କି ନାଇଁ କରନି କହ ଜବରଦସ୍ତ ତୀର୍ଥ ଦି ପ୍ରକାର ତୀର୍ଥ ଦି ପ୍ରକାର ଦି ପ୍ରକାର କଣ କଣ ଗୋଟିଏ ସ୍ଥାବର ଆଉ ଗୋଟିଏ ଗୋଟିଏ ଜଙ୍ଗମ ବାବା ସ୍ଥାବର ତୀର୍ଥ କିଏ କିଏ ହିମାଳୟ କୁହ ଯୋଉଠି ସେଇଠି ବାବା ଯିଏ ଚାଲି ପାରିବ ନା ସ୍ଥାବର ପୁରୀ ଯୋଉଠି ସେଇଠି ସେଇଠି ଆଉ ଯୋଉ ତୀର୍ଥ ଅଛନ୍ତି ଚଲତା ଫେରତା ତୀର୍ଥ ଚାଲିବ ବୁଲିବ ବାବା ମୁଁ କହିବିନି ନାଇଁ କିଏ କହିଲେ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ତମେ ରାମଚରିତ ମାନସ ଛୁଆ ଯାହାକୁ ବୋଲୁଛନ୍ତି ତାକୁ ବୋଲିଛ ସିଏ ବୋଲନ୍ତି ଭାଇ ବୋଲିଲେ କିନ୍ତୁ ଗମିନ କିଛି ନା ନା ଗମି ନାହାନ୍ତି କହିଲେ ମୋଦା ମଙ୍ଗଳମୟ ସନ୍ଥ ସମାଜ ତୁଳସୀ
ଆସି କହିଲେ ସାଧୁ ସାଧୁ ସନ୍ଥ ସନ୍ଥ ଗୁରୁଜନ ଗୁରୁଜନ ଏମାନେ ହେଲେ ଜଙ୍ଗମ ତୀର୍ଥ ଜଙ୍ଗମ ତୀର୍ଥ ମା ସାଧୁ ଆମ ଘରକୁ ଆସନ୍ତିନି ଆଉ ନଦିଆ ନଦ ନବଦ୍ୱୀପରେ ଗୋଟେ ଛୁଆ ଜନ୍ମ ହେଲା ଆଜ୍ଞା ଚାରି ଦିନ ପାଟି ଖୋଲିଲାନି ନା ମା କହିଲା କାନ୍ଦୁନି ଏଇଟା ରହିଛି ବଞ୍ଚିବ ନା ମରିବ ବାବା ଜଣେ ନାଗା ସାଧୁ ଆସିଲେ ନାଗା ବାବା ମା ଯେମିତି ନେଇ ସାଧୁଙ୍କ କୋଳରୁ କୋଳକୁ ଧରେଇ ଦେଇଛି ଏ ପୁଅଟା ହଁ ଏ ପୁଅ ପାଟିରୁ ବାହାରି ପଡିଲା ରାଧେ ଏ ଦିନ ଆମ ଚୈତନ୍ୟ ଠାକୁର ହେଲେ ବାବା ମା ସାଧୁ ଆମ ଘରକୁ ଆସନ୍ତି ସନ୍ଥ ଆମ ଘରକୁ ଆସି ଆମକୁ ଆଶୀର୍ବାଦ କରିଦେଇ ଯାଆନ୍ତି ସେଇଥିପାଇଁ ହିନ୍ଦୀ ରାମାୟଣ ପରେ କୃତିବାସ ପଣ୍ଡିତ ବଙ୍ଗଳା ରାମାୟଣରେ ଲେଖିଲେ କଣ ଲେଖିଲେ କହିଲେ ଯାଇ ପଥ ଦେଇ ଗତି ହନୁମାନ ଛାତିକି ଚିରି ଦେଲା ହଁ ଆଜ୍ଞା ଚିରି ଦେଲା ଚିରି ଫାଡି ଦେଇଆ ରାମ ଲକ୍ଷ୍ମଣ ଦେଖେଇ ଦେଲା ଆଜ୍ଞା ତାପରେ ଇଏ କୁଆଡେ ତତ୍ତ୍ୱ କାଢୁଥିଲେ ହଁ ଆଜ୍ଞା କାଢୁଥିଲେ ଟିକେ ହନୁମାନଙ୍କୁ ତତ୍ତ୍ୱରେ କହିଲନି ଆରେ ତତ୍ତ୍ୱ କଣ ମୋର ମୋର କହିଲେ ଇଏ ତତ୍ତ୍ୱ ନୁହେଁ ନା ସବୁ ତାଙ୍କର ତାଙ୍କର କହିଲେ ଇଏ ହଉଛି ତାଙ୍କର ତତ୍ତ୍ୱ ଉତ୍ତର ପ୍ରଦେଶରେ ଜଣେ ବାବାଜୀ ଥିଲେ କହନ୍ତି ସବୁ ଭଗବାନ ଆଜ୍ଞା ଗାଁ କ୍ଲବ ଛୁଆ ଦିନେ ଏକାଠି ହେଲେ କହିଲେ ବାବାଜୀ କି ଆଜି ବୁଦ୍ଧି ଶିଖେଇବା ଯାଇ ପହଞ୍ଚିଲେ କହିଲେ ବାବାଜୀ ଏ ଗଡ଼ରେ ଯେ କାହାର ନା ଭଗବାନଙ୍କର ପ୍ରଭୁଙ୍କର ନା ଭଗବାନଙ୍କର ଜିନିଷ ତମର ନୁହେଁ ନା ନାହିଁ ନା ଛୁଆ ଏଇଟା ନେଇଗଲ ଆଜ୍ଞା ତାକୁ ବାର କରି ଆଣିଲେ କହିଲେ ବାବାଜୀ ଏ ଖଟ କାହାର ନା ପ୍ରଭୁଙ୍କର ତମର ନୁହେଁ ଖଟ ନେଇଗଲେ ମାଠ ନେଇଗଲେ ସବୁ ନେଇସାରି ଆଗରେ ବାଙ୍କ ବିହାରୀ ମୁଗୁନି ପଥରର ମୂର୍ତ୍ତି ବାବା ଛୁଆ ଖାଲି ହାତ ଦେଖେଇଛନ୍ତି ଇଏ କାହାର ବୋଲି କହୁନାହାନ୍ତି ନା ଦୌଡ଼ିଗଲେ ବାବାଜୀ ନାଇଁ ନାଇଁ ଇଏ ମୋର ବାବା ୟାକୁ ଯିଏ ମୋର କହିଛି ତାର ସବୁ ବାବା ଛୁଆ ମାନେ ଭୁଲ ବୁଝି ପାରିଲେ ଜ୍ଞାନୀଜନ ଅକୁରୁ ଆସିଲା କୃଷ୍ଣଙ୍କୁ ନବା ପାଇଁ ମୁଁ ସାବିତ୍ରୀ କଥା କହୁଛି ଆଜ୍ଞା ଅକୁରୁ ଆସିଲା କୃଷ୍ଣଙ୍କୁ ନବା ପାଇଁ ଯେତେବେଳେ ଆସିଲା ଗୋପାଙ୍ଗନା ମାନେ ଏକତ୍ରିତ ହେଇଛନ୍ତି ଖାଲି ଗାହାଣ କହିଲେ ମଥୁରା ମଙ୍ଗଳ କୁଆଡେ ଗଲା ଆଉ ପାଟିରେ ଛାନ୍ଦ ଆସିଲାନି ନାଇଁ ନାଇଁ ବାଲା ବାଲା ଶୁଣ ମଥୁରା ମଙ୍ଗଳରୁ ପଦେ ଛାନ୍ଦ ବୋଲିବି ରାଗ ଆହାରି ବାଜା ପଡିବ ପାହାରି କାଲି ଯୋଉଟା ବୋଲିଲ ସେଇଟା କଲ୍ୟାଣ ଆହାରି ନୁହେଁ ଆହାରି ଆଉ ଦଶ ବର୍ଷ କଟକ ଜିଲ୍ଲାକୁ ଆସ ପାଲା ଶିଖିବ ଆଉ କୋଠା ଆଣିବ କୃଷ୍ଣ ରାଗ ମାନ ଛନା ଛନା ହୋଇ ସାତ